ଆଗ ତୁ ଏତେ ସକାଳୁ ସକାଳୁ ଏଇଟା ବସିକି କ'ଣ କରୁଛୁ? ନାଇଁ ବାପା ଏମିତି ହିଁ ବସିଛି। କିଛି ନାଇଁ କହୁଛୁ କ'ଣ? ମୁଁ ବାପା, ମୁଁ ଜାଣିପାରିବି ତମର କଥା କ'ଣ ହେଇଛି କହ ଖୋଲିକି। କ'ଣ କହିବି ବାପା, ତାପରେ ତ ଦେଖୁଛ ଭିଉ ଭଲସେ ଆସୁନି, କ'ଣ କରିବି କିଛି ବୁଝିପାରୁନି। ଚିନ୍ତା କରନା ହେଲା, ଜୀବନରେ ନାଇଁ କି ସଫଳତା ପାଇବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଧୈର୍ଯ୍ୟ ବାପା ରଖୁଛୁ, ହେଲେ କ'ଣ କରିବି, ବହୁତ ସମୟ ହେଲାଣି, ମାତ୍ର ନା ଭିଉ ଭଲସେ ଆସୁଛି ନା ଚ୍ୟାନେଲ ସବସ୍କ୍ରାଇବ୍ ହେଉଛି, କ'ଣ କରିବି। ଭାବୁଛି ଛାଡ଼ିଦେବି ଏ ଭିଡ଼ିଓ ସବୁ ବନେଇବା ଛାଡ଼ିଦେବି। ଆରେ ବିଜନେସ୍ ଉପରେ କିଏ ହେଲେ କେବେ ସଫଳ ହେଇନି ହେଲା। ତୁ ତୋର କାମ କରୁଥା, ଦିନେ ଦିନ ନା ସଫଳତା ନିଶ୍ଚୟ ମିଳିବ ହେଲା। ହଁ ବାପା, ମୁଁ ତମ କଥା ନିଶ୍ଚୟ ରଖିବି। ଏମିତି ହିଁ ପରିଶ୍ରମ କରୁଛି, ଦିନେ ଦିନେ ସଫଳତା ମିଳିବ।